କଳ୍ପନାଙ୍କ ଯୋଗ ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ପ୍ରଶ୍ନର ଉତ୍ତର ଜଣା ନଥିଲେ ଗୁଗୁଲ, ଆଇଡିଆ ନ ମିଳିଲେ ୟୁଟ୍ୟୁବ। ସୋସିଆଲ ମିଡ଼ିଆ ଯୁଗ ଏବେ ସବୁଠୁ ଉପରେ। ଏହି ସୋସିଆଲ ସାଇଟ୍ ହେଉଛି ଯୁବପିଢ଼ିଙ୍କ ପାଇଁ ଫ୍ୟୁଚର ପ୍ଲାଟଫର୍ମ, ଏମିତିକି ଗୁରୁ କହିଲେ ଭୁଲ ହେବ ନାହିଁ। ଟ୍ୟାଲେଣ୍ଟ ଅଛି ତ ଅଟକିବେ କାହିଁକି, ଖାଲି ଟିକେ ସପୋର୍ଟ ମିଳିଗଲେ ଉଡ଼ି ଚାଲିବେ ନିଜ ସ୍ୱପ୍ନର ଦୁନିଆକୁ। ସେମିତି ଏକ ପ୍ରତିଭା ହେଉଛନ୍ତି କଳ୍ପନା, ଯାହାଙ୍କ କଳ୍ପନା ଆଉ ସ୍ୱପ୍ନ ଏବେ ଯୋଗରେ ଭବିଷ୍ୟତ ଗଢ଼ିବା। ଦୃଢ଼ ଇଚ୍ଛାଶକ୍ତି ଥିଲେ ବାଟ ବି ଆପେ ଆପେ ଫିଟିଯାଏ, ଏହାକୁ ପ୍ରମାଣିତ କରିଛନ୍ତି ସେ। ନିଜ ଇଚ୍ଛା ଓ ପରିଶ୍ରମ ଦ୍ୱାରା ଆଜି ସେ ଏକଲବ୍ୟ ଭଳି ନିଜର ଏକ ଅନନ୍ୟ ପରିଚୟ ହାସଲ କରିଛନ୍ତି। କଳ୍ପନା ନିଜ ଶ୍ରମ ଦେଇଛନ୍ତି, କିନ୍ତୁ ଶିକ୍ଷା ସେ କେଉଁଠୁ ନେଇଛନ୍ତି ଜାଣନ୍ତି? ୟୁଟ୍ୟୁବରୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ର ଏହି ଦୃଢ଼ ମନା ଝିଅ ଏବେ ଚର୍ଚ୍ଚାରେ। ଚମତ୍କାର ଯୋଗ କରି ଚମକାଇ ଦେଉଛନ୍ତି ସମସ୍ତଙ୍କୁ, ଏକଦମ୍ ଯେମିତି ଯେଉଁ ଜାତୀୟ ସ୍ତରର ଆଥଲେଟ୍ ଭଳି। ଥରେ ନଜର ପକାନ୍ତୁ ଭିଜୁଆଲ ଉପରେ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋର୍‌ରେ ଉପଲବ୍ଧ। ମାତ୍ର 13 ବର୍ଷ ବୟସରେ କଳ୍ପନା ଯୋଗ ପ୍ରତି ଆକର୍ଷିତ ହୋଇଥିଲେ। ସ୍କୁଲ ସମୟରେ ପାଦ ଆଗକୁ ବଢ଼ାଇଥିଲେ, କିନ୍ତୁ କଲେଜ ବେଳେ ସୁବିଧା ନ ମିଳିବାରୁ ପାଠପଢ଼ା ପରେ ପୁଣି ଥରେ ୟୁଟ୍ୟୁବ୍ ମାଧ୍ୟମରେ ଶିଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ପାଟିରେ 10 ମିଟର କପଡ଼ା ଭର୍ତ୍ତି କରି କାଢ଼ିବା ଓ ନାକରେ ସୂତା କିମ୍ବା ପ୍ଲାଷ୍ଟିକ ଭର୍ତ୍ତି କରି ପାଟି ବାଟେ ବାହାର କରିବା ଭଳି ଅଦ୍ଭୁତ କାର୍ଯ୍ୟ କରି ଦେଖାଇଛନ୍ତି। ଆଉ ଏସବୁ କେବଳ ଯୋଗ ଦ୍ୱାରା ସମ୍ଭବ ହୋଇଛି ବୋଲି କହିଛନ୍ତି କଳ୍ପନା। ମୁଁ ମୋର 13 ବର୍ଷ ବୟସରୁ ୟୋଗା କ୍ୟାରିୟର ଷ୍ଟାର୍ଟ କରିଛି। ସେତେବେଳେ ମୋର 9th class ହେଇଥିଲା। ସେଠି ଆମର ପିଟ ସାର୍ ଆମକୁ ୟୋଗା କ୍ଲାସ୍ ନିଅନ୍ତି ସଟରଡେରେ କେବଳ। ତାପରେ ମୁଁ ପ୍ରାକ୍ଟିସ୍ କରିବା ଟାଇମ୍ରେ ମୋର ପୋଷ୍ଟର ଭଲ ଆସିଲା, ସାର୍ ମୋତେ ଡିଷ୍ଟ୍ରିକ୍ଟ ମିଟ୍ ପାଇଁ କହିଲେ ଯିବା ପାଇଁ। ମୁଁ ତାପରେ ଆସିକି ଘରେ କହିଥିଲି, ଘରେ ଟିକେ ରାଜି ନଥିଲେ ଯେହେତୁ ମୁଁ ଗୋଟେ ଗାଁର ଝିଅ, ଆଉ କହିଲେ ତୁ ଝିଅଟେ କ'ଣ ପାଇଁ ୟୋଗା କରିବୁ, ପଢ଼ାପଢ଼ି ପାଇଁ ଟିକେ ଧ୍ୟାନ ଦେ। ତାପରେ ମୁଁ ଧୀରେ ଧୀରେ, ଯେହେତୁ ମୋର ୟୋଗା ପ୍ରତି ବହୁତ ୱିକ୍ନେସ୍ ଥିଲା, ମୁଁ ନିଜେ ନିଜେ ନେଟ୍ରେ ସର୍ଚ୍ଚ କଲି ଏବଂ MN ୟୋଗା ଆଡ଼ମିସନ୍ କଲି। ସେଠି କଲା ପରେ ମୁଁ ଜାଣିଲି ଏମିତି କମ୍ପିଟିସନ୍ ହେଉଛି। ତାପରେ ମୁଁ ବ୍ୟାଚଲର୍ ଅଫ୍ ଫିଜିକାଲ୍ ଏଜୁକେସନ୍ ପାଇଁ ଆପ୍ଲାଏ ବି କରିଥିଲି। ଯେହେତୁ ମୋର ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ହୋଇଗଲା, ସେଠୁ ମୁଁ ମୋର MN ୟୋଗା ଆଧାରୁ ଛାଡ଼ିକି ଆସି ଏଠି ଜଏନ୍ ହେଲି। ତାପରେ ମୁଁ ପ୍ରାକ୍ଟିସ୍ କରିକି ରେଗୁଲାର ପୁଣି 2020 ଆଉ 2021 ଷ୍ଟେଟ୍ ଗୋଲ୍ଡ ମେଡାଲ୍ ମାରିଲି। ବିଭିନ୍ନ ଯୋଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ହାସଲ କରିଛନ୍ତି ଅନେକ ପୁରସ୍କାର। କଳ୍ପନାଙ୍କୁ ଏବେ ବୟସ 24 ବର୍ଷ, ବାପା ଜଣେ ଦିବ୍ୟାଙ୍ଗ। ପରିବାର ଏତେ ସ୍ୱଚ୍ଛଳ ନୁହେଁ, କେଉଁଠି ପଇସା ଦେଇ ତାଲିମ ନେବାର କିଛି ବି ସୁବିଧା ସୁଯୋଗ ନାହିଁ। ହେଲେ ମନ ତାଙ୍କର ଏତେ ଟାଣ ଯେ ଦାରିଦ୍ର୍ୟକୁ ହରାଇ ଯୋଗରେ ଜିତିଗଲେ। ମୋ ଝିଅ ଯେତେବେଳେ 13 ବର୍ଷ ଥିଲା, 9th class ପାଠ ପଢ଼ୁଥିଲା, ମୁଁ ତା ସେ କହିଲା ଆପା ଆଉ ମୋର ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତା କରିବା ପାଇଁ ସିଲେକ୍ସନ୍ ସାର୍ କରିଛନ୍ତି। ମୁଁ କହିଲା ଆରେ ତୁ ଝିଅ ପିଲା କୁଆଡ଼େ କ'ଣ ଯିବୁ, ଏମିତି ପୁରା ଲେଟ୍ ହେବ କହିଲେ ହଉ ଯା। ଆଉ ସେ ଜିଲ୍ଲାସ୍ତରୀୟରେ ପ୍ରତିଯୋଗିତାରେ ସିଲେକ୍ସନ୍ ହେଲା, ପୁଣି ରାଜ୍ୟସ୍ତରୀୟ ସେଠି ଖେଳିକି ଆସିଲା। ତାପରେ 9th class ପ୍ଲସ୍ 3 ଲାଷ୍ଟରେ 5-6 ବର୍ଷ ଆଉ ଯୋଗ ପ୍ରତି ମନ ଦେଇନି, ପାଠପଢ଼ାରେ ମନ ଦେଲା। ପ୍ଲସ୍ 3 ଶେଷ ହେଲା ପରେ ଏସବୁ ଚ୍ୟାନେଲ୍ ବିଭିନ୍ନ ପ୍ରକାର ଚ୍ୟାନେଲ୍ ୟୁଟ୍ୟୁବ୍ ହେଗା ଦେଖିକି ତା'ର ଯୋଗ ପ୍ରତି ଆକର୍ଷଣ ଦେଲା। ପୁଣି ବିନା ଗୁରୁରେ ସେ ମନୋମନ କଲା ଏବଂ ପ୍ରତିଯୋଗିତା ମାନଙ୍କରେ ଯାଇ ଯୋଗ ଦେଲା। ଆଉ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଷ୍ଟେଟ୍ ଲେବୁଲ୍, ରାଜ୍ୟସ୍ତରୀୟ ଆଉ ନ୍ୟାସନାଲ୍ ଲେବୁଲ୍ ଖେଳିକି ପୁରସ୍କାର ମେଳନ କରିକି ଆସିଛି। ଏବେ ବର୍ତ୍ତମାନ ସେ BPL ଟ୍ରେନିଂ କମ୍ପ୍ଲିଟ୍ ଘରେ ଅଛି। ଆଉ ମୁଁ ଯେହେତୁ ଜଣେ ମଧ୍ୟବିତ୍ତ ପରିବାର ଲୋକ, ଆଉ ମୋତେ ସେତେ ଆଉ ଅଧିକା ବାଟ ତାକୁ ପଢ଼ିବା ପାଇଁ ଆର୍ଥିକ ସଙ୍କଟ, ଆଉ ମୁଁ କ'ଣ ତାକୁ ଅଧିକା ନେବି। ଆଗରୁ ବି ତାକୁ ଯୋଗ ପ୍ରତି ପ୍ରୋତ୍ସାହନ ଦେଇଥିଲେ ଆହୁରି ସେ ଉନ୍ନତି କରିଥାନ୍ତା। ଆଉ ବର୍ତ୍ତମାନ ମୋର ଆଉ ସମ୍ବଳ ନାହିଁ ତାକୁ ଅଧିକା କିଛି ପାଠ ପଢ଼ିବା ପାଇଁ। ଆଉ BPL ସେ ଟ୍ରେନିଂ ପାଇଁ ଘରେ ଅଛି।
ଆଉ ରାଜ୍ୟ ସରକାରଙ୍କର ଯୋଗ ପାଇଁ ତ ସେମିତି କିଛି ସ୍କୋପ ନାହିଁ। ଆଉ ଯଦି ରାଜ୍ୟ ସରକାର କିଛି ସାହାଯ୍ୟ କରନ୍ତେ ଆଉ ସେ ଆଉ ଟିକେ ଉନ୍ନତି କରନ୍ତା, ଚାକିରି ପାଇଁ ପିଲା କ'ଣ ରାଜ୍ୟ ସରକାର ବି ସହଯୋଗ ହାତ ବଢ଼ାନ୍ତେ ତାହେଲେ ସେ ପୁଣି ହୋଇପାରନ୍ତା। କେଉଁଠି ପିଣ୍ଡିରେ ତ କେଉଁଠି ପଥର ଖଣ୍ଡ ଉପରେ ଆଉ କେଉଁଠି ଦୋଳି ବନୁଛି ତାଙ୍କ ଶିଖିବାର ଉତ୍ସ। ତଥାପି ବଦଳି ପାରିନି ଯୋଗ ପ୍ରତି ଥିବା ଭଲ ପାଇବା। ତାଙ୍କର କହିବା କଥା କି ପାଠ ସହ ନିଜର ଯେଉଁଥିରେ ଗୁଣ ରହିଛି ତାକୁ ବି ଆଗକୁ ନେବା ଦରକାର। କଳ୍ପନା ରାଜ୍ୟ ଓ ଜାତୀୟ ସ୍ତରରେ ଯୋଗ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଏଥିରେ ଉତ୍ସାହ ବଢ଼ିଛି, ଆହୁରି ଆଗକୁ ଯିବାକୁ ସ୍ୱପ୍ନ ଦେଖିଛନ୍ତି। ଖାଲି ଟିକେ ସାହାଯ୍ୟ ମିଳିଲେ ସେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କମେଇ ପାରିବେ, ଆଉ ତା ସହ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ କଳ୍ପନା। ତେବେ ଅତି ଆଶ୍ଚର୍ଯ୍ୟ ଲାଗେ, ଝିଅଟି କାହାକୁ ଗୁରୁ ନ କରି ୟୁଟ୍ୟୁବ୍ ଦେଖି ଜଣେ ମାଷ୍ଟର ପାଲଟି ଯାଇଛି ଯୋଗାସନରେ। ତେଣୁ ଏଭଳି ପ୍ରତିଭାକୁ ପ୍ରୋତ୍ସାହନ ଦେଇ ଆଗକୁ ବଢ଼ାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କଳ୍ପନାର ଖ୍ୟାତି ପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଖୁବ୍ କମ୍ ବୟସରୁ ସେ ଏଭଳି ଦୁଃସାହସିକ ଯୋଗ ଶିକ୍ଷା କରିଛି ଏବଂ ଯେଉଁଥିପାଇଁ ସେ ଆଜି ଓଡ଼ିଶା ସାରା ଦେଶ ପାଇଁ ମଧ୍ୟ ଗୌରବ ଏବଂ ଗର୍ବ ଆଣିଦେଇପାରିଛି। କିନ୍ତୁ ଦୁଃଖର ବିଷୟ ଏତିକି କହିବି ଯେ ସରକାରଙ୍କର ଦୃଷ୍ଟି ହୁଏତ ତା ଉପରେ ପଡ଼ିପାରୁନି। ଏଭଳି ଏକ ସୁନାବର୍ଜନ ଆଣିପାରିଥିବା ଏ ଦେଶ ଓ ରାଜ୍ୟ ପାଇଁ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ତା ପାଇଁ ବ୍ୟବସ୍ଥା କରାଯାଇପାରନ୍ତା ତାହେଲେ ନିଶ୍ଚିତ ଭାବରେ ସେ କାଲି ଆହୁରି ଉଚ୍ଚ ଗ୍ରନ୍ଥ ଯାଇପାରନ୍ତା। ତେଣୁ ସେଥିପାଇଁ ମୁଁ ଦୁଃଖର ବିଷୟ ପୁନର୍ବାର କହିବି ଯାହାକି ସରକାରଙ୍କର ଦୃଷ୍ଟି ଆକର୍ଷଣରୁ ହୁଏତ ସେ ଦୂରେ ରହିଯାଇଛି ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ ବଞ୍ଚିତ ହେଉଛି। ତେଣୁ ଆପଣଙ୍କର ଏହି ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ତା ପାଇଁ କିଛି ଏକ ସରକାରୀ ବ୍ୟବସ୍ଥା ପ୍ରୋତ୍ସାହନ ବ୍ୟବସ୍ଥା ଯଦି କରିପାରନ୍ତେ ତାହେଲେ ସେ ଓଡ଼ିଶା ଓ ରାଜ୍ୟ ପାଇଁ ଗର୍ବ ଆଉ ଗର୍ବ ହୋଇପାରନ୍ତା, ଏ ରାଜ୍ୟର ଗର୍ବ ଆଉ ସେ ନାମକୁ ମଧ୍ୟ ବହୁ ଉଚ୍ଚକୁ ନେଇଯାଇପାରନ୍ତା। ଆଜି ଆମେ ମାନେ ଗର୍ବ ଅନୁଭୂତି କରୁଛୁ କି ଅନୁଭବ କରୁଛୁ, ଆମ ଗାଁର ଝିଅଟିଏ, ଆମ ଭଉଣୀ ଆଜି ସମଗ୍ର ଦେଶରେ ମାନେ ଆମ ପ୍ରତି ଗର୍ବ ଆଣିସାରିଲାଣି। ସେ ଯୋଗ ଲାଇନ୍ରେ ଯାଇକି ମାନେ ଆମକୁ ଏତେ ବଡ଼ ଖ୍ୟାତି ଅର୍ଜନ କରିଛି। ଆମେ କେବେ ଆଶା ବି କରିନଥିଲୁ କି ଗୋଟେ ଝିଅ ପିଲାଟି ଏତେ ମାନେ ରିସ୍କ ନେଇକି ଏତେ ଆଗକୁ ଯିବ ବିନା କିଛି ଗୁରୁରେ, ମାନେ କେହି ବି ତାକୁ କିଛି ଟ୍ରେନ୍ କରିନାହାନ୍ତି, ତା ଇଏରେ ସେ ଯାଇକି ମାନେ ଏତେ ଆଗକୁ ଯାଇ ଆମ ପାଇଁ ଏତେ ସଫଳତା ଗୋଟେ ନେଇ ଆସିଛି। ପ୍ରଥମ ଥର କରୁଥିଲା ଆମେ ଭୟ କରିଯାଇଥିଲୁ କାଳେ ଝିଅ ପିଲାଟେ ତାର କିଛି ପ୍ରୋବ୍ଲେମ୍ ହେଇଯିବ, ହାତ ଗୋଡ଼ ସେ ଯେଉଁ ଭଳି ଭାଙ୍ଗୁଛି କାଳେ ତାର ହାତ ଗୋଡ଼ କିଛି ପ୍ରୋବ୍ଲେମ୍ ଦେଖେଇବ, କେଉଁ ଜାଗା ଭାଙ୍ଗିଯିବ କି କ'ଣ ହବ, କିନ୍ତୁ ଏବେ ସେମିତି ଭୟ ଲାଗୁନି। ଏବେ ଆମ ଭିତରେ ମଧ୍ୟ ଆସିଗଲାଣି ବିଶ୍ୱାସ କି ସେ ବହୁତ ଆଗକୁ ଯାଇପାରିବ ଆଉ ଆନ୍ତର୍ଜାତୀୟ ଲେବେଲ୍କୁ ମଧ୍ୟ ଯାଇପାରିବ, ଯାଇକି ବିଦେଶରେ ସେମିତି ଗୋଟେ ସଫଳତା ଆଣିପାରିବ। ଆମ ଅଞ୍ଚଳର କଳ୍ପନା ବଳିଆର ସିଂ, ଯିଏକି ଝିଅଟିଏ, ତାର ଏତେ ପ୍ରତିଭା ଅଛି ଯୋଗାସନରେ, ସିଏ ୟୁଟ୍ୟୁବ୍ ଆଉ ଅନଲାଇନ୍ରୁ ଦେଖି ଏତେ ପ୍ରକାର ଯୋଗ କରୁଛି ବିନା ଗୁରୁରେ, ଯାହାକି ଆମେ ଆଶ୍ଚର୍ଯ୍ୟ ହୋଇଯାଇଛୁ। ତେଣୁ ଆମେ ଚେଷ୍ଟା କରୁଛୁ ସେ ଏଇ ଝିଅଟିଏ ତାର ଏତେ ପ୍ରତିଭା ଅଛି, ଯେଉଁମାନେ କି ତାଙ୍କ ଲୋକଲୋଚନକୁ ଆସିପାରୁନି, ସେମାନେ ଏଇ ପ୍ରତିଭା ଲୁଚି ରହୁଛି, ଆମେ ତାକୁ ଅଧିକରୁ ଅଧିକ କିପରି ପ୍ରୋତ୍ସାହନ କରିବୁ ବା ଯୋଗ କ୍ଷେତ୍ରରେ ଯେମିତି ଆଗକୁ ନେବୁ ତାହା ଆମେ ଚେଷ୍ଟା କରୁଅଛୁ। ଦର୍ଶକ ବନ୍ଧୁ, ଶରୀରକୁ ନିରୋଗ ରଖିବା ପାଇଁ ଭାରତର ସବୁଠାରୁ ପ୍ରାଚୀନ ବ୍ୟାୟାମ ହେଉଛି ଯୋଗାସନ। ଶରୀର ଗଠନର ମୂଳମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ବର୍ତ୍ତମାନ ପିଢ଼ି ମଧ୍ୟ ଏହାକୁ ଆପଣାଇଛନ୍ତି। ସେହି ପିଢ଼ିର ଆଉ ଜଣେ ପଥ ପ୍ରଦର୍ଶକ ଓ ପ୍ରେରଣା ସାଜିଛନ୍ତି କଳ୍ପନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।